ଅପ୍ୟ ଯୁଗରେ ହଁ ଛେଳି ପୁରାଣ କିଏ ଦେଖେ ଛେଳି ଚାରି ଯୁଗରେ ଯଦି ନ ହବ ମୋ ଉପରେ ବାଜି ହବ ଆଜ୍ଞା ଆଜ୍ଞା ଦକ୍ଷ ପ୍ରଜାପତି ଯଜ୍ଞ କଲା ସତୀ ଯଜ୍ଞରେ ନଷ୍ଟ ହେଲା ଶିବଙ୍କର ପଞ୍ଚମ ଅବତାର କାଳ ଭୈରବ ଜାବୁଡ଼ା ମାଇଲା ଦକ୍ଷ ପ୍ରଜାପତି ମୁଣ୍ଡ ଛିଣ୍ଡିଲା କଲା ଛେଳି ମୁଣ୍ଡ ଯୋଡ଼ା ହେଲା ଦକ୍ଷ ଦକ୍ଷ ପ୍ରଜାପତି ବେକେରେ ମୁଣ୍ଡରେ ଛେଳି ମୁଣ୍ଡ ଯୋଡ଼ା ହେଇଛି ନା ନାଇଁ ହେଇନି କଲା ସେହିଦିନ ଦକ୍ଷ ପରା ଲଜ୍ଜା ସତ୍ୟରେ ଛେଳି ଆଇଲା ନା ନାଇଁ ତ୍ରେତୟାରେ ଇନ୍ଦ୍ରଜିତ ଛେଳି କିଏ ହାଣିଲା ଯଜ୍ଞ ସତ୍ୟରେ ଛେଳି ତ୍ରେତୟାରେ ଛେଳି ବାପର ଛେଳି କୋଉଦିନ ଗଲା ଯେଉଁଦିନ ପୁରର ବାହୁର ବସିକି ବାପରେ ଯେଉଁଦିନ ପୁରର ବାହୁର ବସିକୁ ହରଣ କଲେ ବାସବ ବୋଲେ ଇନ୍ଦ୍ର ଖୋଜିଲା କୁଆଡେ ଉର୍ବଶୀ ଏତେ ଦିଜଣ ଯାକ ଭଲ ପାଇଯାଇଛନ୍ତି କେହି କାହାକୁ ଛାଡୁନାହାନ୍ତି ଉର୍ବଶୀ କହିଲା କଲା ସ୍ୱାମୀ ମୁଁ ତମକୁ ସ୍ୱାମୀ ରୂପରେ ପାଳିଛି ଇନ୍ଦ୍ର ଆସିଛି ମତେ ନବ ମାୟା ଜାଙ୍ଗଳିକୁ ଡାକିକି ଉର୍ବଶୀ ମୁଣ୍ଡରେ ବାଡ଼େଇଲା ବେପ ଦିନରେ ହୋଇଲା ଛେଳି ରାତ୍ରେ ଦେଖ ବାପରେ ଛେଳି ପୁରାଣ ଆଚ୍ଛା ପିଲେ କଳିରେ ଛେଳି ଯୋଗୁ ପୁରାଣ ଅଛି ନା ନାଇଁ ଖୋଜିଲେ ହବ ନା କଳି ଯୁଗରେ ଛେଳି ଯୋଗୁ ପୁରାଣ ନାହିଁ କଲା କଳି ଯୁଗେ ତ ପୋଇ ଛେଳି ଚରାଇଲା ରାବଣର ପୁଅ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳରେ ତପସ୍ୟା କରୁଛି ତା ନା ନିକୁମ୍ଭିଲା ବଟ କାହିଁକି ନା ପାତାଳ ପଟକରେ ଗୋଟେ ପାହାଡ ଅଛି ତା ନା ନିକୁମ୍ଭିଲା ପର୍ବତ ଏ ପର୍ବତର ଗୁମ୍ଫାରେ ଗୋଟାଏ ଚଣ୍ଡୀ ପୂଜା ପାଉଥିଲା ତା ନା ହେଲା ନିକୁମ୍ଭିଲା ଚଣ୍ଡୀ ଯେହେତୁ ପର୍ବତ ନା ନିକୁମ୍ଭିଲା ଯେହେତୁ ଚଣ୍ଡୀ ନା ହେଲା ନିକୁମ୍ଭିଲା ଇନ୍ଦ୍ରଜିତ ଯୋଉ ବର ଗଛ ମୂଳରେ ତପସ୍ୟା କଲା ତା ନା ହେଲା ନିକୁମ୍ଭିଲା ବଟ ବଡ ଗଛ ମୂଳରେ ଆମେ ଜନ୍ମ ହୁଏ ଆଉ ଉସ୍ତ ଗଛ ମୂଳରେ ମରେ ଯାହାକୁ
ପଠାଣି ସାମନ୍ତ କହିଲେ କଣ କହିଲେ ପଟା ହାପଟୁ ହୁଚି କୃତ ପ୍ରକଟ ହାତ ବସ୍ତ୍ରୀରେ ଜ୍ୱାଳା ପଟା ଘଟନା ସ୍ଫୁଟାତ କାଟା କଥା କ୍ଷପାତ କ୍ରମ ବାଟା ଦ୍ରୁମତା କାଉ ଦୁର୍ଭାତ ଦ୍ୱିତୀୟ ନିଷ୍ଠ ଫୁଟା କରି ଭଟା ଭର ଭଟା ଛଟା ନଟା କରି ବର ଗଛ ମୂଳରେ ଆମେ ଜନ୍ମ ନିଏ ଉସ୍ତ ଗଛ ମୂଳରେ ମରେ ଜଗନ୍ନାଥ ମହାପ୍ରଭୁ କଳ୍ପ ବଟରେ ଜନ୍ମିଲା ହୋ ବାବୁ ଉସ୍ତ ମୂଳରେ ବର ଗଛ ମୂଳରେ ଜନ୍ମ ହେଇଛି ଜଗନ୍ନାଥ କଳ୍ପ ବଟର ଅନତି ଦୂରରେ ସେତେବେଳେ ନବକଳେବର ହଉଛି ଜଗନ୍ନାଥ ମରୁଛି କୋଉ ଜାଗାରେ ନା କୋଇଲି ବୈକୁଣ୍ଠରେ ଗୋଟେ ଉସ୍ତ ଗଛ ଅଛି ଶ୍ରୀମନ୍ଦିର ଭିତରେ ବର ଗଛ ହେଲା ଛଅଟା ଉସ୍ତ ଗଛ ଗୋଟେ ମୂଳରେ ଗୋଟେ ଶିଆଳି ଲତା ସେଇ ଶିଆଳି ଲତା ମୂଳରେ ନବ କଳେବର ହେଲା ବେଳେ ଜଗନ୍ନାଥ ମୁଣ୍ଡଟା ତଳୁକୁ ଗଣ୍ଡିଟା ଉପର ହୋଇକି ପୋତା ହୁଏ ଏ ଶିଆଳି ଲତାରେ ଚାରି ଯୁଗରେ ସମ୍ପର୍କ ଅଛି ସତ୍ୟରେ ସମ୍ପର୍କ ତ୍ରେତୟାରେ ସମ୍ପର୍କ ଦ୍ୱାପରରେ ସମ୍ପର୍କ କଳିରେ ସମ୍ପର୍କ କଳି ଯୁଗରେ ଜଗନ୍ନାଥ ଉସ୍ତ ଗଛ ମୂଳରେ ଶିଆଳି ଲତା ତଳେ ପୋତା ହେଲା ଦ୍ୱାପର ଯୁଗରେ ଜଗନ୍ନାଥ କୃଷ୍ଣ ଅବତାର ହେଇଥିଲା ଯାହାକୁ କବି ହେଲେ ଜଗନ୍ନାଥ ଦାସ ତାଙ୍କ ଶିଷ୍ୟ କେଳୁଚରଣ ଦାସ ତାଙ୍କ ଶିଷ୍ୟ ଦିବାକର ଦାସ ତାଙ୍କ ଶିଷ୍ୟ ବନମାଳୀ ଦାସ ପଦ୍ୟାବଳୀ ଲେଖିଲେ ତାଙ୍କ ଶିଷ୍ୟ ତ ଗୋପା ଦାସ ଦେଖୁ ଦ୍ୱାପର ଯୁଗରେ ଶିଆଳିରେ ସମ୍ପର୍କ ଅଛି ନା ପ୍ରଭୁର କଳି ଯୁଗରେ ଜଗନ୍ନାଥ ଶିଆଳି ତଳେ ନବ ଗୋଳେବ ରହୁଛି ଦ୍ୱାପରରେ କୃଷ୍ଣ କଳା ବାହେ ହରି ଶିଆଳି ଲତା ତଳରେ କୃଷ୍ଣ ଭଗବାନର ବିଲୟ ହେଲା ସାରା ଓଡ଼ିଶା ଜାଣନ୍ତି ମୁଁ ଗାୟକ ଜ୍ଞାନ ବାରିଧିର ପୁଅ ସାରା ଓଡ଼ିଶା ଜାଣନ୍ତି ମୁଁ ଭାସ୍କର ସାହୁଙ୍କର ପୁଅ ତା ପ୍ରସାଦ ପଟରେ ଆଉ ଜଣେ ଥାନ୍ତି ମୋର ହଜାରେ ବୋପା ମାନିବା ଛପଟରେ ମୋ ଆଉ ଜଣକୁ ବାପା ବୋଲି ମୋ ହୃଦୟରେ ମାନେ ସେ ଆଉ କେହି ନୁହନ୍ତି ଗାୟକ ସୁଧାକର ଯୁଧିଷ୍ଠିର ପରିଶ୍ରମ ମୋର ଭଲରେ ମନ୍ଦିର ଯେତେବେଳେ ଶୁଣନ୍ତି ସାଙ୍ଗେ ସାଙ୍ଗେ ଫୋନ ହୁଏ ତୁ କାହିଁକି ଏଇଆ କରୁଛୁ
ତୁ କାହିଁକି ସେଇଆ କରୁଛୁ? ଏତେ କମ ବୟସରେ ଓଡ଼ିଶା ଭିତରେ ତୁ ଯେତେ ଗାଈଙ୍କ ନାଁ ଦେଖେ, ଏତେ କମ ବୟସରେ ଓଡ଼ିଶାରେ କେହି ନାଁ କରିନାହାନ୍ତି। କାଲି ଅବଝଣା ପାଲା ସାରିଲି 8:30। ପାଖାପାଖି 1,500 ଲୋକ 6,000 ଟଙ୍କା କାଲି ମୁଁ ପୁରସ୍କାର ପାଇଛି। କିନ୍ତୁ ମୋ ବାପାର ଆଶୀର୍ବାଦ ମୋ ଉପରେ ନାହିଁ ପରିଜା ବାପାର। ଯେତେବେଳେ ଏ ଜନ୍ମ ଜୟନ୍ତୀ ହଉଛି ମୁଁ ଜାଣିପାରୁନି, 8-10 ଦିନ ପୂର୍ବରୁ ମତେ କୁହାହବ କହିଲି ବାପା ମୋର ପାଲା ଅଛି। ତୁ କେତେ ପାଲା ଆଣୁଛି? କହିଲି ବାପା ଥରେ ଚେଷ୍ଟା କରିକି ମତେ ମାସେ 1.5 ମାସ ପୂର୍ବରୁ କହନ୍ତୁ, ଯଦି ନ ଯିବି ତାହେଲେ ଆପଣଙ୍କ ପାଦ ତଳେ ମୁଁ ଦ୍ରୋହୀ ହେଇଯିବି। କୋଉଠି ଭଦ୍ରକ ଅବଝଣା, କୋଉଠି ଓଡ଼ାବଣ, କୋଉଠି ବଞ୍ଚୁପାଣ୍ଡ ପାଲା ଗାଈ, ରାତି 4 ପରେ ଶୋଇଲୁ, ସବୁ କାଳିଆ ମାନେ ପଳେଇ ଆସୁଛନ୍ତି, ଆମେ ବାପା ପୁଅ 2 ଜଣ ଅଛୁ, ମୋ ମୋବାଇଲଟା କୁଆଡେ ଚୋରି ହେଇଗଲା, ମନ ଫେରି ଭଲ ନାହିଁ। ମୁଁ ତ ଜୀବନରେ କିଛି କିଣିନି, ତୁ ଜାଣିଛୁ ଏ ଯୋଉ ଲୁଗା ପଟା ଡ୍ରେସ ଠୁ ଆରମ୍ଭ କରି ମୋବାଇଲ ଗାଡି ପର୍ଯ୍ୟନ୍ତ ସବୁ ହତାର ମାଗେଣା, ଦୁଃଖ ଏତିକି ରାତି ପାଇଲେ ଯୋଉ ସୋରପାଲାକୁ ଯିବା ବାଲେଶ୍ୱର, ତା ପ୍ରକୃତ ଆଡ୍ରେସ ଜାଣିନି। ମୋ ବାପା ସଦାବେଳେ କହନ୍ତି, ହେ ବାପା ଆପଣଙ୍କର ଖାଲି ଆଶୀର୍ବାଦ ଟିକେ ମୁଣ୍ଡରେ ପଡିଥାଉ, ଆଜି ପର୍ଯ୍ୟନ୍ତ ତମ ପୁଅ ଓଡ଼ିଶାରେ କାହାକୁ ଆଉ ମାନିନି କି ମାନିବନି। ଉତ୍ତର ମାନେ କବି ଇନ୍ଦ୍ରଜିତ ତପସ୍ୟା କରୁଛି ନିକୁମ୍ଭିଲା ବଟରେ, ଭଗବାନ ରାମ ପଚାରିଲେ କହିଲେ ଇନ୍ଦ୍ରଜିତକୁ ମାରିବାକୁ ତା ଆଡ୍ରେସ ଟା କୋଉଠି? ସଂକ୍ଷେପରେ ଯିବା ନା ବେଶୀ ଯିବାନି, ଭଗବାନ ରାମ ପଚାରିଲେ ବିଭୀଷଣକୁ, କହିଲେ ତା ଆଡ୍ରେସ ଟା କୋଉଠି? ନା ବଟେ ଲଙ୍କା ଭୂତଳେ ନିକୁମ୍ଭିଲା ପର୍ବତ ଗୁମ୍ଫା ଗହ୍ୱରରେ ନିକୁମ୍ଭିଲା ଚଣ୍ଡୀ ପୂଜା ପାଉଥିବା ଜାଗାରେ ବଟ ମୂଳରେ ରାବଣ ପୁଅ ଇନ୍ଦ୍ରଜିତ ତପସ୍ୟା କରୁଛି। କେମିତି ଏତେ ବଡ ଦୁର୍ଗମ ଯାତ୍ରା କଲା କେମିତି? ସେ କେମିତି ସେଠିକି ଗଲା? କବି ମଞ୍ଜୁର କୃଷ୍ଣ ପ୍ରସାଦ ବସୁ ଉତ୍ତର ଦେଲେ, କଲା ଗଲା କେମିତି? ନାରେ ଦରିବି ଦରି ଅନ୍ଧକାରେ ଥାଇ ସେ।
বিশ্ব ব্রহ্মাণ্ডরে এমিতিয়া ইঞ্জিনিয়র নাই, কেমিতিয়া ইঞ্জিনিয়র আইয়ে আর তম ঘর পাখ ঢেঙ্কানাল যে পঞ্চম মুন্ডিয়া রোড তিয়ারি হয়েছে, এটা তলু উপর হয়েছে না উপর তলু বলছে সারা পাহাড় উপর রোড তিয়ারি হলে তলু তিয়ারি হলে উপর গাড়িয়া এ ভরিয়া ইঞ্জিনিয়র নাই। হ্যাঁ কেমিতিয়া ইঞ্জিনিয়র আইয়ে ইন্দ্রজিত ভরিয়া বিয় কবি কইলে গিরি দরি বিধরি আতাল পুরো ঘেরি আয়া গিরি বলে পর্বত দরি বলে শৃঙ্গ যেমিতি হাতির মুন্ডকু সিংহ ভিটিকি চিরি দিয়ে আয়া আয়া সেই ভরিয়া ইন্দ্রজিত এ নিকুম হেলা পর্বতর শৃঙ্গকু চিরি উপর তলকু বাট করেছে। ভাই বিষাক্ত রেমুল ভাই এই বিষাক্ত নমস্কার।
ନା ଭାଇ କଣ ନା ଲୋକ ନାହାନ୍ତି ମୋର ଯୋଉ ହାଡ଼ ହେଇଯାଉଛି ଆଉ ପାଣି ସେଠି ଜଗନ୍ନାଥ ବେହେରାଙ୍କର ବି ଦେଖିଛି ସେତେବେଳେ ତୁ ମୋ ପାଇଁ ତମେ ଜଗନ୍ନାଥ ବେହେରା ସାଙ୍ଗରେ ପାଲା ଗାଇଛି ମୋ ବାପା ଅଛନ୍ତି କିନ୍ତୁ ନିକୁମିହିଲା ଯୋଗ୍ୟଙ୍ଗାର ଇନ୍ଦ୍ରଜିତ ବଧରେ ମୋ ବାପା ଯେତିକି ପାଠ ଦେଇଛନ୍ତି କବି କହିଲେ ସିକ୍ତ ଅର୍ଥ କଣ ବୁଝୁ ସିକ୍ତ ମାନେ ଆମ ଗାଁରେ ମୋତେ ବନ୍ଧା ହବ ମୁଣ୍ଡଟା ଚାରିଆଡ଼େ ବୁଲିଲାଣି ସିକ୍ତ ଆଜ୍ଞା ମୁଁ ଆମ ଗାଁ ସିକ୍ତ ଆଜ୍ଞା ମୁଁ ନବସିଲେ ସଭା ହବ ବୋଲେ ପଥର ହୃଦୟ ତୋ ଘରକୁ ଭିକ ମାଗିଲେ ବି କେହି ମୁଠେ ଦିଅନି ଠିକ ଆଜ୍ଞା ମୁଁ ବତେଇ ଦେଇଛି କଣ କହିଛ ମୋ ମାଇ ପୁଅକୁ କହିଦେଇଛି ମୁଁ ସବୁବେଳେ ଧରିକି ଚାରି ପୁରା ନିପି ଦଉଥିବୁ ମାନେ ସେ ଯୋଉ ମୁଣ୍ଡ ପୁରା ଲିପନ୍ତିନି ଘର ଆଜ୍ଞା ମୁଁ କହୁଛି ସବୁବେଳେ ଚାରି ପିଲା ନିପୁଥାଉ ସେଟା କାହିଁକି ମୁଁ ଯେତେବେଳେ ଯୋଗୀ ଭିକାରୀ ବ୍ରାହ୍ମଣ ଭିକାରୀ ସବୁ ଆମ ଗାଁକୁ ଆସନ୍ତି ଯେତେବେଳେ ଆସେ ଭିକ ମାଗିକି କହିବେ ଆଜ୍ଞା ତମ ଘର ଟିକେ ଖାଇବା କଥା ହଉ ମୁଁ ମୋ ସ୍ତ୍ରୀକି କହିଛି ଆଲୋ ବାକି ନା ତୁ ଗୋଟେ କାମ କରୁ ସବୁବେଳେ ଜଷ୍ଟ ଏକ୍ସାମ୍ପଲ ଏଇ ତେଲେଙ୍ଗା ବେଡ଼ରୁ ଗୋଟେ ଛୋଟିକି ନେଇଛୁ ଲୋକ ମୁଁ ଶଳା ହେଇଥିବା ବାଡ଼େଇ ପକେଇ ତୁ ଶଳା ମାରିବ ଯଦି ବ୍ରାହ୍ମଣ ଭିକାରୀ କିଏ ପହଞ୍ଚିବା ତୁ ତମ ଆମ ଘର ପୁରା ବର୍ତ୍ତମାନ ବ୍ରାହ୍ମଣ ଖାଇ ଯାଇଥିଲା ତମେ କାହିଁକି ଆଉଛ ଆଉ ଛେଳି କାହିଁଲେ ହବନି କି ଆଉ ମୁଲି ନେଲେ ଟଙ୍କାରେ ମୋ ଘରକୁ ଏଥିପାଇଁ କେହି ଯାଆନ୍ତି ନା ସିକ୍ତ ବୋଲେ ପଥର ପଥର ଦନ୍ତ ସରେ ଦୀର୍ଘ ଦୀର୍ଘ ହସଇ ରାବଣ ପୁଅ ଇନ୍ଦ୍ରଜିତ ଯୋଉଠି ତପସ୍ୟା କରୁଛି ତା ଗଡ ଦ୍ୱାରରେ ଗୋଟେ ଏମିତିଆ ସିକ୍ତ ବୋଲେ ପ୍ରଥମ ପକେଇକି ତେଲକୁ ଏମିତି ଚକଟିକି ମାରିଛି ଯଦି ଜଣେ ପାଦ ପକେଇବ ସେ ପଥର ପାଦ ପକେଇବ କୋଉ ଯାଏ ଖସିବ କୋଉ ଯାଏ ଖସିବ କବି କହିଲେ ବାରୁଦ କୁମ୍ଭ ସେ ଏମିତି ଖସିବ ଗୋଟେ ବାରୁଦ କୁମ୍ଭ ଗୁଡାକ ଗଦେଇଛି ଇନ୍ଦ୍ରଜିତ ଯୋଉ ଲୋକଟା ଏ ପଥର ଉପରୁ ଖସିବ ସେ ବାରୁଦ ପାଖରେ ପହଞ୍ଚିବ ଯେତେବେଳେ ପହଞ୍ଚିକି ବାଦେଇ ହେବ କବି କହିଲେ ତଡ଼ିତ ସୂତ୍ର ଅଙ୍ଗେ ଟିକିଏ ପବନ ବାଜିଲେ ଡିନା ମାଟି ଭଳିଆ ଢାଇ ଢାଇ ଫୁଟିବ ଶତ୍ରୁ ନଷ୍ଟ ହେଇଯିବେ ଆଜ୍ଞା ଆଜ୍ଞା ଯଦି ବାଇ ଚାନ୍ସ ସେଠୁ ଖସିଗଲା କାଳ ଅବସରେ ବଞ୍ଚିଲା କବି କହିଲେ ସହସ୍ର ମୁଖେ ମାୟା ଭେରି ଏମିତି ଆଉ ଗୋଟେ ଭେରି ବୋଲେ ସାଇରନ୍ ଆଜ୍ଞା ଆଜ୍ଞା ଯେମିତି 102 କି 108 ଗାଡ଼ିରେ ପେ ପେ ବାଜୁଛି ରହେ ଶତ୍ରୁ ଯଦି ଖସିଗଲା ସେଇଠି ବାଜିବ କବି କହିଲେ କର୍ପୁର ବୋଲେ ଅସୁର ବା ରାକ୍ଷସ ରାକ୍ଷସ ପିଲାମାନେ ସେଠି ପହଞ୍ଚିବେ ଖଣ୍ଡା ଖରପର ତୀର ଆୟୁଧ ସୁମାର ପୋଲକେ ପକାଇବେ ମାରିବେ ଲମ୍ବେଇଲେ ଲମ୍ବି ଥାଉ ବସୁ କହିଲେ ଆଗରେ ଯାଉଛି ପଛରେ ହନୁମାନ ହନୁମାନ ପ୍ରୋଟେକ୍ ସନ୍ଦବ ପ୍ରୋଟେକ୍ ଡାଇରେକ୍ଟ ସନ୍ଦବ ଡାଇରେକ୍ଟ ବିଭୀଷଣ ହିରୋ ହେଲା ଲକ୍ଷ୍ମଣ ବାଟ ବତେଇକି ନେଇଛି କିଏ ବିଭୀଷଣ କେମିତି ଗଲେ ରେ କେହି କୌଶଳି ଭଙ୍ଗା
ବିଭୀଷଣ ଲକ୍ଷ୍ମଣ ହନୁମାନ ମିଶିକି ଗଲେ ଇନ୍ଦ୍ରଜିତ ତପସ୍ୟା କରୁଛି ଏ କୁମ୍ଭୀଲା ବଟ ମୂଳରେ ବିଭୀଷଣ ଉତ୍ତର ଦେଲା କହିଲା ଇଏ ଲକ୍ଷ୍ମଣ ବାରଟା ଘର ଦେଖିବ ଦ୍ୱାଦଶ ଟାଳି ବାରଟା ଘରରେ ବାରଟା ଇନ୍ଦ୍ରଜିତ